ଗଙ୍ଗା ନଦୀରେ ବୁଡ଼ ପକାଇଲେ ଆଶୀର୍ବାଦ ମିଳେ, ପାପ ଧୋଇ ହେଇଯାଏ, କାରଣ ଗଙ୍ଗା ହେଲେ ପବିତ୍ର। ଗୋଟେ ଜିନିଷ ପଢ଼ୁଥିଲି ଯେ ମହାଭାରତରେ ମହାନ ଚରିତ୍ର ଦେବବ୍ରତ ଭୀଷ୍ମ ଥିଲେ ମହାନ ଯୋଦ୍ଧା, ବ୍ରହ୍ମଚାରୀ, ମର୍ଯ୍ୟାଦା ପୁରୁଷ, ଗୁରୁ, ପିତୃସମ ବ୍ୟକ୍ତି। ପୂର୍ବଜନ୍ମର କୌଣସି ଗୋଟିଏ ପାପ ଯୋଗୁଁ ତାଙ୍କୁ ମହାଭାରତର ଶେଷ କିଛି ଦିନ ଶରବିଦ୍ଧ ହୋଇ, ରକ୍ତାକ୍ତ ହୋଇ ଶରଶଯ୍ୟାରେ ଶୋଇବାକୁ ପଡ଼ିଲା। ଏପରିକି ତାଙ୍କ ପୁତ୍ର ସମ ଯୋଦ୍ଧାମାନଙ୍କୁ ସେ ପାଣି ମାଗିଥିଲେ ଆଉ ଅର୍ଜୁନ ତାଙ୍କୁ ପାଣି ପିଆଇଥିଲେ। ସେ ଥିଲେ ଗଙ୍ଗା ପୁତ୍ର। ମା ଗଙ୍ଗା ନିଜ ପୁତ୍ରର ଅଭିଶାପ ହଉ କି ପ୍ରାରବ୍ଧ ହଉ, ତାକୁ ସେ ଧୋଇ ପାରିଲେନି। ତେଣୁ ଯଦି ଆମେ ଯାଇ 100 ପାପ କରି ଗଙ୍ଗାରେ ବୁଡ଼ଟିଏ ପକାଇବା, ଆମର ପାପ ଧୋଇଯିବ କି?